ପ୍ରେମ କରି ବାହା ହେବାର ପ୍ରତିଶ୍ରୁତି ଦେଇ ଶେଷରେ ପ୍ରେମିକ ଦ୍ୱାରା ପ୍ରତାରିତ ହୋଇ ପ୍ରେମିକା ଜଣକ ଏବେ ନିରାଶ ହୋଇପଡ଼ିଛନ୍ତି। ନ୍ୟାୟ ପାଇବା ପାଇଁ ଶେଷରେ ପ୍ରେମିକା ଜଣକ ଆଇନର ଆଶ୍ରୟ ନେଇଛନ୍ତି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା କମରପୁର ଅଞ୍ଚଳରେ। 9 ବର୍ଷ ତଳେ ଏହି ଅଞ୍ଚଳର ଜଣେ ଯୁବତୀ ମୟୂରଭଞ୍ଜ ଜିଲ୍ଲା ଉଦଳାର ନିଜର ସମ୍ପର୍କୀୟଙ୍କ ଘରେ ରହିବା ସହିତ ଏକ ଟେଲରିଂ ଦୋକାନ କରିଥିଲେ। ରାସଗୋବିନ୍ଦପୁର ସାରମୁଣା ଗାଁର ସାଗ୍ରାମ ମୁର୍ମୁ ନାମକ ଜଣେ ଯୁବକ ଉଦଳା କଲେଜରେ ପାଠ ପଢ଼ୁଥିଲେ। ଏହି ସମୟରେ ଉକ୍ତ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସାଗ୍ରାମ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାଇ ନେବା ସହ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଖାଲି ଏତିକି ନୁହେଁ, ଚାକିରି କରିନଥିବା ଦର୍ଶାଇ ପ୍ରେମିକାଙ୍କର 2-2 ଥର ଗର୍ଭପାତ କରାଇ ଦେଇଥିବା ଅଭିଯୋଗ ହୋଇଛି। ପାଠପଢ଼ା ସରିବା ପରେ ସାଗ୍ରାମ ଅଗ୍ନିଶମ ବିଭାଗରେ ଚାକିରି ପାଇବା ପରେ ତାଙ୍କର କନ୍ଧମାଳକୁ ପୋଷ୍ଟିଂ ହୋଇଥିଲା। ସେହିଦିନ ପରଠାରୁ ସେ ପ୍ରେମିକାକୁ ପୁରା ଭୁଲି ଯାଇଥିଲେ। ତେବେ ଜୁନ୍ 18 ତାରିଖ ଦିନ ତାଙ୍କର ବାହାଘର ହେଉଥିବା କୌଣସି ସୂତ୍ରରୁ ଖବର ପାଇ ପ୍ରେମିକା ଓ ତାର ପରିବାର ଏବଂ ଜାଗ୍ରତ ନାରୀ ସଂଘର କର୍ମକର୍ତ୍ତାମାନେ ଶୁକ୍ରବାର ରାତିରେ ଘଟଣା ସମ୍ପର୍କରେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଥାନାରେ 256/2018 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରେମିକାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜାଗ୍ରତ ନାରୀ ସଂଘର ସଦସ୍ୟମାନେ ଦାବି କରିଛନ୍ତି। ଆମର ଏଇ ଝିଅଟି ହେଲା ଆଦିବାସୀ ଝିଅ, ସିଏ ସାଗ୍ରାମ ମୁର୍ମୁ, ଯାହାର ଘର ରାସଗୋବିନ୍ଦପୁର ଥାନାରେ ସାରୁମୁଣା ଗ୍ରାମ, ତାର ବାପ ନାଁ ହେଲା ସୁକୁଲ ମୁର୍ମୁ। ସିଏ ଆ ସହିତ 9 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ରଖିଛି। ତାକୁ ଏଣେ ତେଣେ ବୁଲେଇ ଯାହାଦ୍ୱାରା କି ତା'ର ଯେଉଁ ଫାୟାର ମାନେ ଅଗ୍ନିଶମ ବିଭାଗର ଚାକିରି କରିଛି ସେ ଯେଉଁଠି ରହିଛି ସେଠି ମଧ୍ୟ ନେଇଛି। ଆଉ ବାକି ଆମର ଚାନ୍ଦିପୁର ଏଠି ଆଉ ଅନ୍ୟ ଅନ୍ୟ ସ୍ଥାନ ଉଦଳା ପୁରୀ ସେଥିରେ ସବୁ ବୁଲେଇକି ତା ସହିତ ସେଥିରେ ମଧ୍ୟ ଶାରୀରିକ ସମ୍ପର୍କ ରଖି 2-2 ପିଲା ନଷ୍ଟ କରିଛି। ଆଉ ତାପରେ ମେଡ଼ିସିନ ଦେଇକି ତା ସହିତ ସହବାସ କରିଛି। ତେଣୁ ଆମ ନାରୀ ସଂଘ ତରଫରୁ ଆମେ ଆପତ୍ତି କରୁଛୁ, ଏ ଝିଅକୁ ନ୍ୟାୟ ମିଳୁ ଏବଂ ତା'ର ଯେଉଁ ଏଇ ଭ୍ରୂଣ ହତ୍ୟା ହେଇଛି ତାକୁ ସେ ଦୋଷୀକୁ ଦଣ୍ଡ ମିଳୁ। ଆଉ ଜୈନିକ ମହିଳା ଆସି ଆମର କମାରପୁରର ରିପୋର୍ଟ ଦେଇଛନ୍ତି କାଲି, ଯେ କି ରାସଗୋବିନ୍ଦପୁର ଥାନା ଏରିଆର ଜଣେ ସାଗ୍ରାମ ମୁର୍ମୁ ବୋଲି ତାଙ୍କ ସହିତ ଯେ ଉଦଳାରେ ଥିଲାବେଳେ ତାଙ୍କ ସହିତ ଆଗରୁ ସମ୍ପର୍କ ଥିଲା, ଇନ୍ ଦି ମିନିଟାଇମ୍ ତାଙ୍କ ବାହାଘର ହେବ ବୋଲି ତାଙ୍କୁ କହିକି ତାଙ୍କ ସହିତ ଫିଜିକାଲ ରିଲେସନସିପ୍ ରଖୁଥିଲେ। 8 ବର୍ଷ ହେଲା ତାଙ୍କ ସମ୍ପର୍କ, ବର୍ତ୍ତମାନ ସିଏ ସାଗ୍ରାମ ମୁର୍ମୁ ଯିଏ ବାହା ହେବାକୁ ମନା କରୁଛି, ତାଙ୍କ ଘର ହେଲା ରାସଗୋବିନ୍ଦପୁର, ସିଏ ଫାୟାର୍ରେ ସର୍ଭିସ୍ କରୁଛନ୍ତି। ତେଣୁ ତାଙ୍କର ବି ଏତଲାମୂଳରେ ଆମେ ଗୋଟେ ମାମଲା ରୁଜୁ କରୁଛୁ, ଇନ୍ଭେଷ୍ଟିଗେସନ୍ ଆମର ଷ୍ଟାର୍ଟ ହେଇଛି, ତା ପରବର୍ତ୍ତୀ ସମୟରେ ଆକର୍ଡ଼ିଂ ଟୁ ଲ ଆମେ ଫଲୋଅପ୍ ଆକ୍ସନ୍ କରୁ। ନାଇଁ ନାଇଁ, ସିଏ ତ ଏଠି ରହୁନାହାନ୍ତି, ତାଙ୍କ ଘର ରାସଗୋବିନ୍ଦପୁର, ଆଉ ଦ୍ୟାଟ୍ ଟୁ ସିଏ ବାହାରେ ଜବ୍ କରୁଛନ୍ତି। ଜବ୍ ଯାହା ଆମେ ଯେତେ ଦୂର ସେ ଝିଅ ପାଖରୁ ଖବର ପାଇଛୁ, ସିଏ କନ୍ଧମାଳ ଏରିଆରେ ଜବ୍ କରୁଛନ୍ତି, ଫାୟାର୍ରେ ସର୍ଭିସ୍ କରୁଛନ୍ତି। ତେଣୁ କ'ଣ ହେଇଛି ଡିଟେଲ୍ ଆମେ ତା ଭିତରୁ ଗଲେ ଜାଣିବୁ।